ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଧୁରନ୍ଧର, ବାପା ନାଁ ହେଉଛି ସୁରେନ୍ଦ୍ର, ମା ନାଁ ହେଉଛି ଦ୍ରୌପଦୀ, ଆଉ ଗାଁ ନାଁ ହେଉଛି ମହେନ୍ଦ୍ର। ମହେନ୍ଦ୍ର ମାନେ ମହେନ୍ଦ୍ରଗଡ଼। ଆପଣ ଯଦି ଆସିବାକୁ ଥିଲେ ଗାଡ଼ି ଖାଡ଼ା। ମହେନ୍ଦ୍ରଗଡ଼ ମାନେ ସେଟା କୋଉଠି? ମହେନ୍ଦ୍ରଗଡ଼ ସିଟି ଆକା। ଓ, ସେଠିକା? ହଁ। ଓ, ମୁଁ କେବେ ଯାଇନି ତ, ସେଥିପାଇଁ ପଚାରୁଥିଲି। ଯାଇନୁ ବୋଲେ ତୁ ଆଇନୁ। ଓ ହଉ, ଠିକ ଅଛି। ସାର୍, ଆପଣ ଚା ବେପାରୀ କେମିତି ହେଲେ? ଚା ବେପାରୀ ବୋଇଲେ ଦିନେ କ'ଣ ହେଲା ଜାଣିଛ ନା? କୁହ। ମୁଁ ଗୋଟେ ଦିନ ଏଇ ରାୟଗଡ଼ାରୁ ବ୍ରହ୍ମପୁର ଯାଉଥିଲି ବା। ଏଇ ଗୁମୁଡ଼ା ପାଖେ ବସ୍ଟା ରଖିଲା। ଆମର ଗୁମୁଡ଼ା ଚକ? ହୁଁ, ଏଇ ଗୁମୁଡ଼ା ଚକ। ଆଉ ସେଟା ମୁଁ କୋଉ ଗାଡ଼ିରେ ଯାଉଥିଲି ଜାଣିଛ? ଏଇ ଡାବରକଣା ବସ୍ରେ ବା। ଆମର ଡବରକଣା ଯୋଉ? ହଁ, ଡାବରକଣା। ହେଲେ ସେଟା ଢାବରକଣା, ମତେ କିଛି ନାଇଁ ଜଣା। ହଁ, ଗୁମୁଡ଼ାରୁ ଓହ୍ଲି ପଡ଼ିଲୁ, ସେଠି ପିଉଛନ୍ତି ଚା ପଣା। ଚା? ହଁ, ଏଇ ଚା ବା। ଏଇଠି କ'ଣ ଏତେ ମନ୍ଦା ହେଉଛନ୍ତି ବୋଇଲା ବେଳକୁ ଚା ପିଉଛନ୍ତି ଲୋକ। ସେଠି ବହୁତ ଭିଡ଼ ହେଇଛି ସେଠି। ଏ ବାପା, ଗୋଟେ ଚା, ଭାଇ ଚା ଗୋଟେ କେତେ ବୋଲିବାରୁ ସେ କହିଲା 5 ଟଙ୍କା। 5 ଟଙ୍କା। ଆମେ ତ ବସିଛୁ ପ୍ରାୟ ଗୋଟେ 150 ଜଣ ବସ୍ରେ ବସିଛୁ, ସମସ୍ତେ ପିଉଛନ୍ତି, ଆଉ ମୁଁ କାହିଁକି ପିଇବି ନାହିଁ ବୋଲି ମୁଁ ମଧ୍ୟ ପିଇଦେଲି। ଗୋଟେ ଚା ପିଇଲି ଯେ ଏ ବାପା, ଏତେ ସ୍ୱାଦ, ବାପା କି ଟେଷ୍ଟିଆ। ଆଚ୍ଛା। ବହୁତ ମଜା ଲାଗିଲା। ଗୋଟେ ଚା ପାଖରେ 2ଟା ଚା ପିଇଦେଲି। ଆରେ ଭାଇ, ତମେ ଚାରେ ଜଣକୁ 5 ଟଙ୍କା ନେଲ, ମାନେ ଏଇ ଆମେ ବସିଛୁ ବା 150 ଜଣ, 150 ଟଙ୍କା କେତେ ହେଲା ହିସାବ କରୁନ। ଗୋଟେ ଗୋଟେ ଚା 5 ଟଙ୍କା? ଗୋଟେ, ହଁ, ଗୋଟେ ଗୋଟେ ଚା 5 ଟଙ୍କା। 150 ଜଣ ଯାକ ପିଇଲେ? ହଁ, 150 ଜଣ ଯାକ ଚା ପିଇଲୁ ଆମେ। ଓ, ହେଲେ 750 ଟଙ୍କା ହେଲାଣି। 750 ସିଏ ଗୋଟେ ଘଣ୍ଟାଟିରେ ମାରିଦେଲା। ମାନେ ଦେଖୁନ, ହଁ, ସେ କେତେ ବଡ଼ କୋଟିପତି ହେଇଯାଇଥିବ ନା କ'ଣ? ହଁ। ବୋଲିକି ମୁଁ ବି ଆରମ୍ଭ କଲି ମୋର ଚା ବେପାର। ତାକୁ ଦେଖି ମୁଁ ମଧ୍ୟ ଏଇଟା କରିବି ବୋଲି ଭାବିଲି। ଭାଇ, ସେଇଠୁ କ'ଣ ହେଲା ଜାଣିଛ? କୁହ। ଆରେ ଭାଇ, ସେ ଭାଇ ଚା ବିକରି ଏତେ ବଡ଼ ମାନେ ଘଣ୍ଟାକୁ 750 ଟଙ୍କା ଆଦାୟ କରୁଛି, ଆରେ ମୁଁ କାହିଁକି କରିବି ନା? ଭାରତ ସରକାର ନରେନ୍ଦ୍ର ମୋଦି ଚା ବେପାରୀ କରିଥିଲା। ସିଏ ଆଜି କ'ଣ ଅଛି ଜାଣିଛ? ପ୍ରାଇମ୍ ମିନିଷ୍ଟର ଅଛି ଭାରତର। ଆରେ ମୁଁ କାହିଁକି ଚା ବିକିବିନି ବୋଲିକି ମୁଁ ଆଜିଠୁ ଚା ବେପାର କରିବି ବୋଲିକି ଆରମ୍ଭ କରିଛି। ଓକେ। ଓକେ। ହେଲେ ଆପଣ ଏମିତି ଚା ଚା ବେପାରୀ ହେଇଛନ୍ତି? ଚା ବେପାର ହେଇନି ବା, ମୁଁ ହେବି ବୋଲି ଭାବୁଛି। ଆଜିଠୁ ମୁଁ ପକେଇବି, ଷ୍ଟାର୍ଟ କରିବି ବୋଲି ଭାବୁଛି। ଆପଣ କେଉଁ କେଉଁ କ୍ଷୀରରେ ଚା ବନେଇବେ ବୋଲି ଭାବୁଛନ୍ତି? ମୁଁ ଏବେ ଦେଖ, ଆମର ଓଡ଼ିଶାକୁ ତ ଏବେ ଭୁବନେଶ୍ୱରକୁ ଆସୁଛନ୍ତି ଲୋକମାନେ, ବାହାର କଣ୍ଟ୍ରିରୁ ବହୁତ ଆସୁଛନ୍ତି। ଏଇ ଗୋଆ, ଆନ୍ଧ୍ରା, ଏ ଯେଉଁ ଶ୍ରୀକାକଲମ ଆସିକରି, ଆଉ ଆମେରିକା, ସବୁ ଫରେନ୍ର ମଧ୍ୟ ବହୁତ ଆସୁଛନ୍ତି। ମୁଁ ଗୋଟେ ପ୍ରକାର ଚା ରଖିବି ନାହିଁ। ରଖିଲେ ସବୁ ପ୍ରକାର, ଏଇ କୁକୁରଠୁ ଧରିକି ଛେଳି, ମେଣ୍ଢା, ଗାଈ ଗୋରୁଠୁ ହାତୀଠୁ ସବୁ କ୍ଷୀର ମୁଁ ରଖିବି ବୋଲି ଭାବୁଛି। ସେମାନେ ଦେଖାଯାଉ କ'ଣ ହେଉଛି। ସବୁ ମାନେ ସବୁ ଜୀବଜନ୍ତୁର ଚା? ହଁ, ସବୁ ଯେତିକି ଜୀବଜନ୍ତୁ ଆମର ଅଛନ୍ତି, ତାଙ୍କ କ୍ଷୀର ସବୁ ସମସ୍ତଙ୍କର କ୍ଷୀର ମୁଁ ଏଇଠି ବିକିବି ବୋଲି ଭାବୁଛି। ବୁଝିପାରିଲ? ଓ, ଆପଣ କେତେ ପାଠ ପଢ଼ିଛନ୍ତି କହିବେ ଟିକେ? ମୁଁ ସେତିକା ପଢ଼ିଛି। ସେତିକା? ମୁଁ ସେତିକା, ଯେତିକିଟା ସେତିକା, ଆଉ ତାଠୁ ଅଧିକ କିଛି ନାହିଁ ମୋର। 1, 2, 3, 4 ଏମିତି କିଛି ନାହିଁ? ନାଇଁ, ଯେତିକିଟା ସେତିକି ଏକା। ଓ, ହେଲେ ଆପଣ ଏକା ଆସିଛନ୍ତି ନା କାହା ସହିତ ଆସିଛନ୍ତି ଏବେ? ମୁଁ ଏକା ଖାଇଛି। ମାନେ ଆସିକି ଏମିତି ରହିଯାଇଛ? ଏମିତି ଆକାରେ ହେଇଯାଇଛି, ଯେମିତିରେ ସେମିତି। ଓ, ଆପଣ ତ ନିଶ ଦେଖିବାକୁ ବହୁତ ମଜା ଲାଗୁଛି। ନେବୁ କି ବଡ଼ାକୁ? ବଡ଼ା ଆସିକି ସେ ନିଶଟା, ମତେ ତ ଆସୁନି ନିଶଟା ନା। ନାଇଁ, ନେବୁ ବୋଇଲେ ମୁଁ ଏ ଗରମ ପାଣିରେ ତୁବୁଣା ବୁଡ଼େଇ କରି କାଢ଼ିକି ତତେ ଦେବି। ନା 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 ନା, ସେଟା କିଛି ନେବ କି? ନା ନା ନା। ହଉ। ଆପଣ କଷ୍ଟ୍ୟୁମ୍ କ'ଣ ଏମିତି ଅଛି? କଷ୍ଟ ମାନେ? ଡ୍ରେସଟା ଏମିତି ମାନେ ଷ୍ଟାଇଲ୍ ନା କ'ଣଟା ଏଇଟା? ଡ୍ରେସ୍ ତ ମୋ ଦେହରେ କିଛି ନାହିଁ, କଷ୍ଟମ୍ କ'ଣ ପଚାରିଲ? ମାନେ ଗୋଟେ ଦେଖିବାକୁ ଗୋଟେ ଅଲଗା ଷ୍ଟାଇଲ୍ର ଦେଖାଯାଉଛି ତ। ଆରେ ଚା ବେପାରୀ କେମିତି ଥିବ? ଏଇ ଗାଈ ବେପାରୀ, ଚା ବେପାରୀ, ପୋଡ଼ ବେପାରୀ, ଆଉ ମାଣ୍ଡିଆ ବେପାରୀ, ଜହ୍ନା ବେପାରୀ, ଶୁଖୁଆ ବେପାରୀ, ଏଇ ଟାଇପ୍ ଥିବେ ମୋ ଟାଇପ୍। ଆପଣ କେବେ ଦେଖିନାହାନ୍ତି କି? ନା ନା। ନା, ଆପଣ ଦେଖିବେ ନା, ଆପଣ ତ ବିନ ଟାଇପ୍ ଲୋକ, ଦେଖିଲେ ଜଣା ପଡ଼ିଯାଉଛି। ରୋଜା ରୋଜା ରୋଜି ଟିକେ ବହୁତ କରୁଥିବେ। ନା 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 ନା, ସେମିତି କିଛି ନାହିଁ। ଠିକ୍ ଅଛି। ଭାଇନା। ଭାଇ। ଆପଣ କେଉଁ କେଉଁ କ୍ଷୀରରେ ଚା ବନେଇବାକୁ ଚାହୁଁଛନ୍ତି? ଏ ଯୋଉ କେଉଁ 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 କରୁଛୁ ଯେ, କାଳେ ତୋ ପାଇଁତାରିଆ କୁକୁର ନା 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 ନା। ପାଇଁତାର କୁକୁର ହେଇଥିବ ନି କି? ନା ନା ନା, ମାନେ କେଉଁ କ୍ଷୀରରେ ଚା ବନେଇବାକୁ ଚାହୁଁଛନ୍ତି? ଓ ହେଲେ ସେମିତି ଡାଇରେକ୍ଟ କହିଲେ ହବ ନା? କେଉଁ କେଉଁ କଲି କଲୁ ଯେ, ମୁଁ ସେଇଟା ଭାବିଲେ ପାଇଁତାର କୁକୁର ପରା ବୋଲି ଭାବିଲି। ନା ନା ନା। ମୁଁ ଏଇ ଯୋଉ କ୍ଷୀର କଥା, କ୍ଷୀର ବିକ୍ଷା କଥା ତ କହୁଛ, ଏ କ୍ଷୀର ଚା। ହଁ। ମୁଁ ଦେଖ, ଫାଷ୍ଟରେ ଆମର ଓଡ଼ିଶା ପାଇଁ ଗାଈ କ୍ଷୀର ବିକିବି, ଫରେନ୍ ଲୋକ ପାଇଁ କୁକୁର, ଛେଳି, ସେମାନେ ତ ଜିଟିକା ପିଟିକା ଖାଉଛନ୍ତି, ବୁଝିପାରିଲ ତ? ଯୋଉ ଚୀନରେ ଯୋଉ ଖାଉଛନ୍ତି। ହଁ, ଚୀନରେ ଖାଉଛନ୍ତି, ଚୀନରେ ଖାଉଛନ୍ତି କା, ଆଉ ପାକିସ୍ତାନ ମଧ୍ୟ ଖାଉଛନ୍ତି, ଆଉ ଶ୍ରୀଲଙ୍କାରେ ମଧ୍ୟ ଖାଉଛନ୍ତି, ଏ ଗାଁ ଯାକ ଏତେ। ଭାଇନା। ଆଜ୍ଞା। ତମ ଚା କେମିତି ଅଛି ମୁଁ ଟିକେ ଜାଣିନି। ଆମ ଷ୍ଟୁଡ଼ିଓକୁ ଆସିଛ ଯେତେବେଳେ, ଆମ ଟିକେ ଚା ମାରିଦିଅନ୍ତୁ। ଚା ଆଣୁ କି? ହଁ, ନିଶ୍ଚୟ ନିଶ୍ଚୟ। ଆଣ। ଆଜ୍ଞା, ଧରନ୍ତୁ। ଭାଇମାନେ, ଏଇଟା ହେଉଛି ମୋ ସାହୁକାର ଅଶୋକ ଭାଇ, ଯାହା ନାଁରେ ମୁଁ ଚା ଦୋକାନଟା ଖୋଲିଛି। ଅଶୋକ ଭାଇ, ଦେଖନ୍ତୁ ଆଜି ଦିଟା ନାଇଁ, ଗୋଟେ ଆପଣଙ୍କର। ହଉ, ଠିକ୍ ଅଛି। ଆଜ୍ଞାଙ୍କର ଗୋଟେ। ପିଅ, ପଇସାଟା ପରେ ଦେବ ହେଲା। ଆରେ ଭାଇ, ମୁଁ ତ ବିକୁଛି, ମୁଁ କ'ଣ ଫର ଦେବି ଆଉ? ହଁ, ଠିକ୍ ଅଛି। ହଉ ଅଶୋକ ଭାଇ, ଚାଲ। ଭାଇ। ଏତେ ରାତି ହେଉଛି, ଚା ବିକୁଛ, ଡର ଲାଗୁନି? ମୋତେ ଡର ଲାଗିଲେ ମୋ ପାଇଁ ବୋଲିକି ଗୋଟେ ମୁଁ ଗୋଟେ ଅସ୍ତ୍ର ରଖି କିଣିଛି। ଅସ୍ତ୍ର? ହଁ, ଅସ୍ତ୍ର ବୋଲେ ଏମିତି ମୋ ବଡ଼ିଗାର୍ଡ଼ ବା। ମୁଁ ଚା ଚା ବେପାରୀ ପାଇଁ ରାତି ଡରକୁ ମୁଁ ଗୋଟେ ଚେନ୍ନାଇରୁ ଗୋଟେ ଲୋକକୁ ରଖିଛି। ମାନେ ବଡ଼ିଗାର୍ଡ଼ କରି ରଖିଛ? ହଁ, ବଡ଼ିଗାର୍ଡ଼ ରଖିଛି ନା। ମୋ ଏ ଚା ବିକି ବିକି ବହୁତ ଟଙ୍କା ହେଇଗଲା, ଆଉ ଲୋକ ଫୋକ ନ ରଖିଲେ ମୋତେ ଏଇ ରାତିରେ ବିକୁଛି, ମାରିକି ମୋ ଟଙ୍କାକୁ ଚୋରେଇକି ନେଇଯିବେ ନା। କାଇଁ, ଆପଣ ବଡ଼ିଗାର୍ଡ଼ କୋଉଠି ଗଲା? ଏଇଠି ପରା, ମୁଁ ଫୋନ୍ କରୁଛି ତାକୁ, ଏବେ ଆସିବ। ଲଗାଉଛି ତା ନମ୍ବର। ହ୍ୟାଲୋ ଜିଙ୍ଗଜଙ୍ଗ, ହ୍ୟାଲୋ, ଜଲ୍ଦି ଆସ, ବହୁତ ଲୋକ ଆସୁଛନ୍ତି, ଜଲ୍ଦି ଆସ। ମୁଁ ଏକଲା ହେଇଯାଇଛି, ଏଇ ଲୋକ ଗୁଡ଼ା ଆସିଯିବା ବିଚାର କରୁଛି, ଏଠି ଝଗଡ଼ା କରିବ କି କିସ୍ କି, ତୁ ନଥିଲେ ହେବ ନାହିଁ। ହଁ, ଦେଖିବାକୁ ଲୋକ, ଲୋକକୁ ଦେଖିବାକୁ ବହୁତ ଭୟଙ୍କର ଅଛି ସେ। ଜଲ୍ଦି ଆସ, ଜଲ୍ଦି ଆସ। ଚା ମାଗୁଛି, ଗଞ୍ଜେଇ ମାଗୁଛି, ପାନ ମାଗୁଛି, ପୁଡ଼ିଆ ମାଗୁଛି। ମୁଁ ତ କାଲି ଚା ବିକୁଛି, ଏତେ ସବୁ ଜିନିଷ ସିଏ ମାଗୁଛି। ଜଲ୍ଦି ଆସ, ଜଲ୍ଦି ଆସ। ଆସୁଛନ୍ତି? ହଁ ହଁ, ରହିଲି। ହଁ, ଆସୁଛନ୍ତି ଆସୁଛନ୍ତି। ଆସ ଆସ, ଜଲ୍ଦି ଆସ। ସଡନ୍ ଫଳ ଆସୁ, ଗୋଟେ ଘରର ବେଲ୍ ଟିକେ ଦବେଇକି ଆସିବୁନି କେବେ? ସଡନ୍ ଫଳ ଆସୁ, ମୂଷା ପରି ହଉଛୁ। Okay okay. ହଁ, ଓକେ। ଗୋଟେ ଚା କପ୍ ଟେକେ, ଆଗେ ଟେକିବୁ, ଠେକେ ଠେକେ ଠେକେ। ଇଏ ହେଲେ ତମ ବଡ଼ିଗାର୍ଡ଼? ହଁ, ଇଏ ହେଉଛି ମୋ ବଡ଼ିଗାର୍ଡ଼। କୋଉଠୁ ଇଏ? ଚାଇନିଜରୁ ଆଣିଛି ବା, ଦେଖୁନ। ଚାଇନା ମାଲ ତ ଗ୍ୟାରେଣ୍ଟି ନାହିଁ, ଆଙ୍କୁ ରଖିଛ? ଦେଖ ଆଜ୍ଞା, ଚାଇନା ବୋଇଲେ ଗ୍ୟାରେଣ୍ଟି ନାହିଁ, ଆମ ଘରେ କରେଣ୍ଟ ନାହିଁ। ଇଏ ଦରକାର ପଡ଼ିଲେ ଟ୍ରାନ୍ସଫର୍ମର ମଧ୍ୟ ବିକି ଦେଇକରି ପଳେଇ ପାରେ, ଚାଇନିଜ ନା, ବୁଝିପାରିଲ ତ? ସେଥିପାଇଁ ରଖିଛ? ହଁ, ସେଥିପାଇଁ ମୁଁ ଆକୁ ରଖିଛି। ଚାଙ୍ଗୁ ଚାଙ୍ଗୁ, ଦେଖ, ଚାଙ୍ଗୁ ଚାଙ୍ଗୁ ବୋଲିବ, ରାତି ହେଲେ ବାଙ୍ଗ ଖୋଜିବ ସେମିତି କୁକୁର ଟାଇପ୍ ବାସ ହେଲା। ଦେଖିବା ତ ମସ୍ତ ଅଛି ସେ। ମସ୍ତ, ଆଉ ଇଏ ପୁରା ଦିନକୁ ଆକୁ 3ଟା ଛେଳି ଦେଇକିରି ରଖୁଛି। ଏ ବାପା, ଆପଣଙ୍କ ଜବର ଟଙ୍କା ଥିବ। ଜବର ନା, ବର୍ଥି ବର୍ଥି ଅଛି ବା। ଓ ହେଲେ ଆପଣଙ୍କ ୱାଇଫ୍ କିଏ ନାହାନ୍ତି? ମୋ ୱାଇଫ୍ ଅଛନ୍ତି, ଏଇ ଆମ ତଳେ ଆକା ଅଛି ବା। ତଳେ ମାନେ କୋଉ ତଳେ? ଏ ତଳେ ଏପଟ ଅଛି ବା। ଏଇ ଗୋଟେ ରୂପବତୀ, ଜ୍ଞାନବତୀ, ଐଶ୍ୱର୍ଯ୍ୟବତୀ, ଦେଖିଛ ଆର ଗତି କେମିତି ଅଛି? ଦେଖିଲ ତ? ଏଇଟା ହେଉଛି ମୋ ସ୍ତ୍ରୀ। ଏ କ'ଣ ଅଛି ଚାଇନା ତମର? ଏ ମାଲକାନଗିରିରେ ଥିଲା, ମୁଁ ଆକୁ ସେଇଠୁ ଆଣିଛି, ବୁଝିଲ? ବାହାରେ ହେରି ଆଜି। ହଁ, ହଉ, ବସ ବସ ଟିକେ। ଆର ଭାଷା ଟିକେ ବୁଝିବାକୁ ବହୁତ କଷ୍ଟ। ବସ ବସ ହେ ପ୍ରାଣେଶ୍ୱରୀ। ଆପଣଙ୍କ ମିସେସ୍ ହେଲେ ଆଙ୍କେ? ହଁ। ମିସେସ୍ର ଟିକେ ପରିଚୟ ଦେବେ? ସେଇଟା ତାକୁ ଏକା ପଚାର ତ, ମୁଁ ତାର ଭାଷା ଟିକେ ବୁଝିପାରୁନି ଭାଇ। ଆପଣଙ୍କ ପରିଚୟ ଟିକେ ଦେବେ? ଦେବି ଆଜ୍ଞା। ହେତି କମ୍ପ୍ୟୁଟର ଆଜ୍ଞା, ମୋର ମୋର ନାଁ ହେଉଛି ରୂପବତୀ। ରାତି ସାରା ଜଳୁଛି ପୁରା ଛାତି, ହେଲେ ମୋର ବହିତ ଆସିଲା ବୋଲେ ହେଟି ହେଲେ ରଖୁନି ଗତି ନୀତି। ହଉ ହେଲା ଗବ, ବେଶୀ ହାତ ରଖୁନା, ଆହୁରି ଟେନସନ୍ ହେଇଯିବ ସେ। ବସେ ବସେ ବସେ। ଆପଣଙ୍କ ମିସେସଙ୍କର ଘର କୋଉଠି? ତାର ହଉଛି ଭାଇ ମକାଗୁଡ଼ା, ମୋର ହଉଛି ଅଖାଗୁଡ଼ା। ଏ ଶୀତ ଦିନ ତ ମୋ ନାଁ ଦେଇଦେଲେ ଅଖାଗୁଡ଼ା। ଆପଣଙ୍କୁ ପିଲାପିଲି କିଛି ନାହିଁ? ପିଲାପିଲି ହଉନି। ଏଇ ଚାଇନିସରୁ ଆଣିଛି, ଏ ଜିଙ୍ଗ ଜଙ୍ଗ କହୁଛି, ସବୁବେଳେ ମୋର ପାଖରେ ଥାଉଛି ତ, ସେଥିପାଇଁ ପିଲାପିଲି ହଉନି। ଜିଙ୍ଗ ଜଙ୍ଗକୁ ବାହା କରିଦଉନ। ଦେଖ, ଚାଙ୍ଗୁ ଚାଙ୍ଗୁ ବୋଲୁଛି। ମାନେ? ଚାଙ୍ଗୁ ଚାଙ୍ଗୁ ବୋଲେ ଲୋଡ଼ା ବୋଲୁଛି। ମୋର ବହୁତ ଆସେ ଆହୁରି। ଦେଖେ ଆଜ୍ଞା, ଆମେ ଗୋଟେ ଗରିବ ଲୋକ। ଆମେ ଚାହା ବେପାର ନ କରିଲେ ଆମେ ତ ବଞ୍ଚି ପାରିବୁ ନାହିଁ। ସେଠି ସେଥିପାଇଁ ଆମେ ଚାହା ଦୋକାନ ବି କରୁ ଟିକେ ଟିକେ। ଓ, ଆପଣ ହେଲେ ସେମିତି ରହୁଛନ୍ତି? ହଁ, ସେଟା ତ ଆମେ ତ ଖଣ୍ଡ ଲୋକ, ସେଟା ବି କରିକି ଟିକେ ଟିକେ ବି ଚାହା କରିକି ଲୋକମାନଙ୍କ ଦେଇକି ହେଲେ ଟଙ୍କାଟି ହେଲେ ବି ମିଳିବ ବୋଲି ଆଶାଟା ରହିଛି ନା। ଆମ ଗଇତା କେତେ କଷ୍ଟ କରିଛି ମୋ ପାଇଁ ବୋଲିକି। ଦେଖ ମୁହଁ ଟିକେ, ମୋ ଗଇତାର ମୁହଁ ଟିକେ ଦେଖ। ରାତି ଦିନ ବିକୁଛି ନା, ସେଥିପାଇଁ ବୋଲିକିରି ମୋର ମୁହଁ ମଧ୍ୟ ପୁରା କିରାସିନି ଠାଇ ହେଇଯାଇଛି। ଓ, ତମ ଚିଙ୍ଗ ଚାଙ୍ଗ କ'ଣ ଏମିତି ହେଉଛି? ବେଳେ ବେଳେ ସତ କଥା କହୁଛି ଆଜ୍ଞା, ମୋହର ଗଇତା ନଥିଲା ବେଳେ ସିଏ ଆସିକରି ମୋହର ପାଖରେ ଜଗିଥାଉଛି। ସେମିତି କରୁଛି କି ଗୋ? ତତେ ମତେ ଟିକେ ହେଲେ କଥା ଯାକ କହିନୁ, ସେମିତି କଥା ଯାକ। ତତେ କହିଲେ ତ ତୁ ତ ଶୁଣୁନୁ। ଚିଙ୍ଗ ଚଙ୍ଗ ଚିଙ୍ଗ ଚଙ୍ଗ। ଆଗ ତ ତୋର ସେମିତି କହିବୁ ବୋଲେ ଆକୁ ପୁରା କୁକୁର ଚେନରେ ବାନ୍ଧି କରି ପଦାରେ ରଖିବି, ବୁଝିପାରିଲୁ? ଗରମ ଚା ତୁଣ୍ଡରେ ଉଜାଡ଼ିବି। ଆମେ କେତେ କଷ୍ଟ କରିକି ଚା ଦୋକାନ ବୋଲି ମାନେ ଛାଡ଼, ଆମେ ତ ତମେ ତ ବୁଝିପାରୁଛନ୍ତି ନା। ଯଦି ଦୁଇ ପଇସା ଟଙ୍କା ଯଦି ହେଲା ବୋଇଲେ ଆମର ଚିଙ୍ଗ ଚଙ୍ଗକୁ ସେଠି କୋଟି ସେ ଆମର ଯେଉଁ ସ୍କୁଲରେ ଆମେ ତାକୁ ରଖିଦେବୁ। ଅନାଥ ଆଶ୍ରମ। ଅନାଥ ଆଶ୍ରମରେ। ଆମକୁ କାହିଁକି ନା ଟିକେ ବି ଆମ ରାତି କାମ ହଉନି, ଚା ଯାକ ପେଣ୍ଟା ପେଣ୍ଟି ସେଟା କିନି। ହଁ, ସାଙ୍ଗ ସାଙ୍ଗ ସାଙ୍ଗ, ତତେ ଟିକେ ବାଙ୍ଗୁ ଦେଲେ ତୁ ଠିକ ହେଇଯିବୁ। କାହିଁକି ନା ଚା ପେଣ୍ଟା ପେଣ୍ଟିକା ସବୁବେଳେ ହଉଛି ସିନା, ଆମେ ଦି ଜଣର କେବେ ପେଣ୍ଟା ପେଣ୍ଟି ହଉନି। ହେଲେ ଭବିଷ୍ୟତରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି? ଆଜ୍ଞା, ସେଟା ତ ଏବେକୁ ଆମର ଦି ଜଣଙ୍କର ଲକ୍ଷ୍ୟ ବୋଇଲେ ଏବେକୁ 2 ଲକ୍ଷ ଆଗା ହେଲା। ନା ନା ନା, ମାନେ ଆଗକୁ କ'ଣ ହେବାକୁ ଚାହୁଁଛନ୍ତି? ଆଗକୁ ମୁଁ ଭାବୁଛି ଯେ ଆମର ଯେମିତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେମିତି ପ୍ରାଇମ ମିନିଷ୍ଟର ହେଇଗଲା, ମୁଁ ଭାବୁଛି ସେମିତି ହେବି ବୋଲିକି ଭାବୁଛି ନା କ'ଣ ଗୋ? ହଁ ଗ, ସେଟା ତ ଆଜ୍ଞା, ଯଦି ଦୁଇ ପଇସା ତିନି ପଇସା ଏମିତି ତ ଚାଟ ଆମେ ଟଙ୍କାଡ଼ି ହାଟ ନା, ସେ କଥା ମୁଁ କହୁନି। ଏବେକୁ ଦୁଇ ଜଣର 2 କୋଟି 2 ଲକ୍ଷ ଟଙ୍କା ହେଇଛି, ସେଥିପାଇଁ ତ ଆମେ କେତେ କଷ୍ଟ କରୁଛୁ। ଆଉ ଯଦି କେତେ ଯଦି ଆମ ଟଙ୍କା ଯଦି ହେଲା ବୋଲେ ମୋର ଗଇତା ଏମପି ଏମଏଲଏ କି କ'ଣ ହେବ ବୋଲେ ମୋହର ଟିକେ ଆଶା ରହିଛି। ଭାଇନା। ହଁ, ଉଲ୍ଲାମା ନାଇଁ ନା। ହେଲେ ଆଗକୁ କ'ଣ ହେବାକୁ ଚାହୁଁଛନ୍ତି? ଆଗକୁ ଦେଖେ, ମୁଇଁ ଭାଲୁ ହେଲେ ଡରିଯିବ, କୁକୁର ହେଲେ ଧାଇଁବ। ମୁଁ ଭାବୁଛି ଆଗକୁ ଆମର ଯେମିତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଯେମିତି ଭାରତ ସରକାର ହେଲା, ମୁଁ ତା ଟାଇପ ହେବି ବୋଲି ଭାବୁଛି ନା କ'ଣ? ହଁ, ମୁଁ ସେଟା ବି ମୁଁ ଭାବୁଛି ଯେ ମୋର ଆଶା ଅଛି ଟିକେ। ଏବେକୁ ଟିକେ ଟିକେ ହচ্ছে, ଆଗକୁ ଯଦି ଭର୍ତ୍ତି ହେଇଯିବ ବୋଇଲେ ଏ ତୁମେ ରହିଗଲା ପରେ ହচ্ছে। ଆଉ କ'ଣ ଏମିତି କ'ଣ କୋଉ ତେଲ ଲଗାଉଛ ନା ଏତେ ସୁନ୍ଦର ହେଇକି ଦେଖାଯାଉଛି? ମୋର ହଣ୍ଡରା ବେଳେ ବେଳେ ହାଣୁଛନ୍ତି ଟୁଲ ତେଲ। ଠୋଲା ତେଲ, ମଝି ମଝିରେ ଘୁଷୁରୀ ତେଲ, ତାପରେ ହଉଛି ମାଙ୍କିଡ଼ି ତେଲ। ଭାଇନା, ଆପଣ ଯଦି ପ୍ରାଇମ ମିନିଷ୍ଟର ବନିଯିବେ, ଲୋକଙ୍କ ପାଇଁ କ'ଣ କରିବେ? ମୁଁ ପିଆଜ ମିନିଷ୍ଟର ଯଦି ହେଇଯିବି ବହିଲେ, ଏ ସରି, ପ୍ରାଇମ ମିନିଷ୍ଟର ହେଇଯିବି ବହିଲେ, ମୁଁ ଆଗକୁ ଲୋକମାନଙ୍କ ପାଇଁ ଏଇ ତେଲ ରେଟଟା କମେଇ ଦେବି ବୋଲୁଛି। ତେଲ ରେଟ୍? ହଁ, ତେଲ ରେଟ୍। ମାନେ କାହିଁକି ଭାବୁଛନ୍ତି ତେଲ ରେଟ୍ କମେଇବେ ବୋଲି ପ୍ରଥମେ? କାହିଁକି ବୋଇଲେ ତେଲ ରେଟ୍ କମେଇ ଦେଲେ ଏ ପିଠା ଛାଣିବାଟା କମିଯିବ। ଭାଇନା ଭାଇନା ଭାଇନା, ମୁଁ ସେ ଛାଣିବା ତେଲ, ପିଠା ଛାଣିବା ତେଲ କଥା କହିନି। ଆଉ କୋଉ ତେଲ କଥା କହୁଥିଲେ? ପେଟ୍ରୋଲ, ପେଟ୍ରୋଲ କଥା। ଓ, ପେଟ୍ରୋଲ କଥା କହୁଥିଲେ କି? ଗାଡ଼ି ଚଲାଉଛି, ଯୋଉ ବାଧା ହଉଛି ମୁଁ ନିଜେ ଜାଣିଛି। କ'ଣ ଲାଗେ? ସେଟା ମାହିଲେ ତୁ ସମ୍ମାନରେ ଦେଖାଉନି, ବୁଝିଲ କି? କେତେ କେତେ ଗାଁ ବୁଲିବା କଥା, ଦିଟା ଗାଁ ମଧ୍ୟ ବୁଲୁନି ସେ ତେଲରେ, ବୁଝିପାରିଲ କି? ସେଥିପାଇଁ ବୋଲିକି ମୁଁ ତେଲ ରେଟଟା କମାଇ ଦେବି ବୋଲୁଛି। ମାନେ କ'ଣ ଚା ବେପାର କରି ଗାଁ ଗାଁ ବୁଲୁଛନ୍ତି ନା କ'ଣ? ଚା ବେପାର କରିକି ମୁଁ ଗାଁ ଗାଁ ବୁଲୁଛି ନା ଭାଇ, ବୁଝିପାରିଲ କି? ସେଥିପାଇଁ ବୋଲିକି ମୁଁ ତେଲ ରେଟଟା କମାଇ ଦେବି ବୋଲୁଛି। ଧନ୍ୟବାଦ ସାର୍, ଆପଣ ଯାହା କହିଲେ ସେଥିରେ ଆମେ ସନ୍ତୁଷ୍ଟ। ଆଶା କରୁଛି, ଭଗବାନ ପାଖରେ ଆଉ ପ୍ରାର୍ଥନା କରୁଛି, ଆପଣ ଯେଉଁ କଥା କହିଲେ, ତେଲ ରେଟ୍ କମେଇବେ, ପେଟ୍ରୋଲ ଦର ବି କମେଇବେ, ସତରେ ଯଦି ସେଇଟା ଯଦି କମିଯାଏ, ଆମେ ବହୁତ ଖୁସି ହେବୁ। ଧନ୍ୟବାଦ, ଆଜି ପାଇଁ ଏତିକି। Get out! ଆପଣମାନଙ୍କୁ ଏଇ ଅଭିନୟଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଶେଷ କରିଦେବେ ନାହିଁ, ସେୟାର କରିବେ, ଇଏ ଇଏ କରିବେ, ବେଲ୍ ଲାଇକ୍ ଅଲଗା ଦବାଇ ଦେବେ। ନା କଣ?